जय जगन्नाथ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ସରିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ଆଲୋକପ୍ରଭା ନାୟକ ଓଡ଼ିଶା ସରକାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ ଭଲରେ ଅଛ? ଆମେ କରୋନା ଭୂତାଣୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଘରେ ରହିବା, ସୁସ୍ଥ ରହିବା, ଘରେ ରହି ମଧ୍ୟ ଆମେ କିଛି ପାଠ ପଢ଼ିବା। ପିଲାମାନେ ଆଜି ଆମେ ସାହିତ୍ୟ କୁସୁମର ଗଦ୍ୟ ବିଭାଗ ପଢ଼ିବା। ପ୍ରସଙ୍ଗଟିର ନାମ ହେଲା ଉପଯୁକ୍ତ ବିଷ ପକାଇ ଆସ। ଏହି ପାଠଟିକୁ ଲେଖିଛନ୍ତି ଲେଖକ ଶ୍ରୀ ମନୋଜ ଦାସ। 1934 ଫେବୃଆରୀ ମାସ 27 ତାରିଖରେ ଜନ୍ମ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ଖ୍ୟାତି ଅର୍ଜନ କରିଛନ୍ତି। ସେ 2001 ପଦ୍ମଶ୍ରୀ, 2020 ପଦ୍ମଭୂଷଣ ଉପାଧିରେ ସମ୍ମାନିତ ହୋଇଛନ୍ତି। ତାଙ୍କ ଲେଖାଗୁଡ଼ିକ ହେଲା ଆରଣ୍ୟକ, ସମୁଦ୍ରର କୃଦା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଉପକଥା ଶତକ, ମନଦାସଙ୍କ କଥା ଓ କାହାଣୀ, ଅବୁଲକରା କାହାଣୀ, ଦୂରଦୂରାନ୍ତର, ଅମୃତଫଳ, ଗୁଧୁଳି ବାଗ, ଚନ୍ଦ୍ରଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରୁଛି। ପିଲାମାନେ ବୈକଲ ପାଠଟିକୁ ଆଗେଇ ନେବା। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରି ରାଜ୍ୟ 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ନଅର ହେଲା ରାଜା ପ୍ରସାଦ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଡେରା ହେଲା ତମ୍ବୁ ବା ଶିବିର। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣ ମୂଲକ। ଜନହୀନ ହେଲା ଜନଶୂନ୍ୟ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଃଶାର୍ଦ୍ଧରେ ପଦଚାରଣ କରୁଥିଲେ। ଶିବିର ହେଲା ଆଶ୍ରୟସ୍ଥଳ, ନିଃଶାର୍ଦ୍ଧ ହେଲା ରାତି ଅଧର। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ଅଦ୍ଭୁତ ହେଲା ଆଶ୍ଚର୍ଯ୍ୟ, ନୀଳାଭ ଆଲୋକ ହେଲା ନୀଳ ରଙ୍ଗର ଆଲୋକ। ତାଙ୍କ ହୃଦୟ ବିସ୍ମୟ ଓ ଚମକ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ବିସ୍ମିତ ରାଜା ଆଶ୍ଚର୍ଯ୍ୟ ହୋଇ ରାଜା ମନ୍ତ୍ରୀଙ୍କୁ ଉଠାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି, ଶୀତରାତି ସେ ନିଆଁ ଜାଳୁଛନ୍ତି। ସ୍ୱାଭାବିକ ହେଲା ସାଧାରଣ ଭାବରେ। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ବିସ୍ମିତ ହେଲା ଆଶ୍ଚର୍ଯ୍ୟ। ଆଚ୍ଛା, ଶୋଇବ ଯାଅ, ରାଜା ମନ୍ତ୍ରୀକୁ କହିଲେ, ତୁମେ ଶୋଇବ ଯାଅ। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀକୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ପ୍ରଭାତ ହେଲା ସକାଳ, ଦୂତ ହେଲା ସମ୍ବାଦ ବାହକ। ଅବଶ୍ୟ କହି ରାଜା ତାଙ୍କର ରତ୍ନଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚିଲ୍ଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବରକୁ ଆସି ରତ୍ନ ପୋଷାକ ଉତ୍ତାରି ଜଣେ ସାଧାରିକ ନାଗରିକ ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ। ବାସ୍ତବିକ ହେଲା ପ୍ରକୃତରେ ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥିରେ ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ଅଗତ୍ୟା ହେଲା ଉପାୟହୀନ ହୋଇ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚିଲ୍ଲାଟେ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହିକ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ଉଦ୍ଧତ ହେଲା ଅହଙ୍କାର, ହାଜର ମାନେ ପହଞ୍ଚେଇବା। ରାଜା ଧୀରକଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ,
ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କ ଧରି ଆଣିବାରେ ବାହାଦୁରୀ କ'ଣ? ବାହାଦୁରୀର ଅର୍ଥ ହେଲା ବଡ଼ ପଣିଆ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସିଏ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ପ୍ରଶ୍ନରେ ଉପରେ ଯେତିକି ଚିନ୍ତା କଲେ ସେତିକି ବିମର୍ଶ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ଅଶ୍ରୁରୋଧ ହେଲା ଅଶ୍ରୁ ରୋକିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ! ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନୁରା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ ଉଭା ହେଲା ଉପସ୍ଥିତ। ରାଜା ତାଙ୍କ ପାଦରେ ଲୁଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢେଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ସାଜର ଅର୍ଥ ହେଲା ଅଳଙ୍କାର। ମହାବାଗ, ମୁଁ କେଡ଼େ ମୂର୍ଖ ଥିଲି! ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି, ରାଜା ମୃଦୁକଣ୍ଠରେ କହିଲେ। ହମଶ୍ଚ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତୁମେ ଜ୍ଞାନର ଓଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ପିଲାମାନେ ଗପଟି ଶୁଣିଲ, ଏହି ଗପରୁ କ'ଣ ଶିକ୍ଷା ପାଇଲ? ଗର୍ବ ଥିଲେ ନମ୍ରତା ସେଠାରୁ ବହୁ ଦୂରରେ ରହେ। ମନୁଷ୍ୟର ବହୁମୂଲ୍ୟ ପୋଷାକ, ମୂଲ୍ୟବାନ ଅଳଙ୍କାର ଆଭୂଷଣ ତାର ଉପଯୁକ୍ତ ପରିଚୟ ନୁହେଁ। ନମ୍ରତା ହିଁ ମନୁଷ୍ୟକୁ ସୁନ୍ଦରତା ପ୍ରଦାନ କରେ। ନମ୍ରତା ମନୁଷ୍ୟର ଗୋଟିଏ ସଦ୍ଗୁଣ, ଯାହା ଆତ୍ମପରିମା ଅହଙ୍କାର ଠାରୁ ମନୁଷ୍ୟକୁ ସୁରକ୍ଷିତ ରଖେ। ସତ୍ସଙ୍ଗ ସାଧୁସଙ୍ଗ ଦ୍ୱାରା ହିଁ ନମ୍ରତା ଓ ସାଧୁତା ଭଳି ଗୁଣଗୁଡ଼ିକର ବିକାଶ ଘଟିଥାଏ। ସାଧୁସନ୍ଥମାନେ ଆତ୍ମପରିମା ଗର୍ବ ଅହଙ୍କାର ଠାରୁ ବହୁ ଉର୍ଦ୍ଧ୍ୱରେ। ସେମାନେ ସାଧାରଣ ମନୁଷ୍ୟମାନଙ୍କୁ ଅହଙ୍କାର ବୋଲି ନମ୍ର ହେବାର ଶିକ୍ଷା ଦେଇଥାନ୍ତି। ନମ୍ରତା ଦ୍ୱାରା ଯେକୌଣସି ଲୋକକୁ ଜୟ କରିହେବ। ଉକ୍ତ ପ୍ରବନ୍ଧରେ ଶିଶୁ ସାହିତ୍ୟିକ ମନୋଜ ଦାସ ଶିଶୁମାନଙ୍କୁ ନମ୍ର ହେବା ସହିତ ସାଧୁସନ୍ଥମାନଙ୍କର ବାଣୀକୁ ଅନୁସରଣ କରିବା ପାଇଁ ଶିକ୍ଷା ଦେଇଛନ୍ତି। ପିଲାମାନେ ଆସ ଜାଣିବା କେତୋଟି ନୂଆ ଶବ୍ଦ। ପରିଧେୟ, ଦୃଷ୍ଟିଗୋଚର, ସ୍ୱାଭାବିକ, ରତ୍ନଖଚିତ, ଅଗତ୍ୟା, ନିଃସାର୍ଦ୍ଧ, ଅସାଧାରଣ, ବିଶେଷତ୍ଵ, ବାସ୍ତବିକ, ଉଦ୍ଧତ। ପିଲାମାନେ କେତୋଟି ଶବ୍ଦର ଅର୍ଥ ବୁଝିବା। ନର, ରାଜପ୍ରସାଦ ବା ମହଲ। ଶିବିର, ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ ନିମନ୍ତେ ଆଶ୍ରୟସ୍ଥଳ। ନିଃସାର୍ଦ୍ଧ, ରାତି ଅଧ, ଅଦ୍ଭୁତ, ଆଶ୍ଚର୍ଯ୍ୟ। ସ୍ୱାଭାବିକର ଅର୍ଥ ହେଲା ସାଧାରଣ। ଦୂତ, ସମ୍ବାଦ ବାହକ, ବାସ୍ତବିକ, ପ୍ରକୃତରେ। ଉଦ୍ଧତ, ଅହଙ୍କାରୀ। ଡେରା, ତମ୍ବୁ ବା ଶିବିର। ଜନହୀନ, ଲୋକଶୂନ୍ୟ। ସମ୍ମୁଖ, ସାମ୍ନା। ଦୃଷ୍ଟିଗୋଚରର ଅର୍ଥ ହେଲା ଦେଖାଯିବା। ପ୍ରଭାତର ଅର୍ଥ ହେଲା ସକାଳ। ଚେଲାର ଅର୍ଥ ହେଲା ସାଧୁ ସନ୍ନ୍ୟାସୀଙ୍କ ଶିଷ୍ୟ। ଅଗତ୍ୟା, ଉପାୟହୀନ ହୋଇ। ବେଶ ପକାଇବା ଅର୍ଥ ହେଲା ପୋଷାକ ପିନ୍ଧିବା। ପିଲାମାନେ ଗପଟିକୁ ଦୁଇଥର ପଢ଼ିବ, ଅଭ୍ୟାସ ପ୍ରଶ୍ନ ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।